ବାପା, ମୋ ମାର କେମିତି ବେଣି ପାରୁଛନ୍ତି। ମୋ ବାପା ମୋ ମାର ଭାରି ବେଣି ପାରୁଛନ୍ତି। ଏମିତି ସୌଭାଗ୍ୟ ପୁଅ ଆଉ ଦେଖିବାକୁ ମିଳିବନି। Hey guys, welcome back to Deepak Lokalaya. ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବେଶ ଭଲରେ ଥିବେ। ଆଉ ଆଜି ତ ଜାଣିଥିବେ, ଆଜି ହେଉଛି ପ୍ରଥମାଷ୍ଟମୀ। ଏଇ ପ୍ରଥମାଷ୍ଟମୀରେ ଆଜି ପୁରା ଆମେ ମସଲା ପ୍ୟାକ୍ କରିବା। ମୁଁ ଏଇ ଗଲି ଆଉ ଆସିଲି ଗାଧୋଇକି, ପୁରା ଏନ୍ଜୟ କରିବା ଆଜି। ପୁରା ଥଣ୍ଡା ଲାଗୁଛି। ସୋ ଫ୍ରେଣ୍ଡ, ଏବେ ଗାଧୋଇ ସାରି ପଖାଳ ଦୁଇଟା ଖାଇଦେଲି। ହଁ ଫ୍ରେଣ୍ଡ, ଆମ ଗ୍ରାମର ପ୍ରଥମାଷ୍ଟମୀ କେମିତି ପାରମ୍ପରିକ ଢଙ୍ଗରେ ନୀତି ନିୟମ ଅନୁସାରେ ପାଳନ କରାଯାଏ, ତା ବିଷୟରେ ମୁଁ ଗୋଟି ଗୋଟି କରି ଆପଣଙ୍କୁ ଦେଖେଇବି ଆଉ ବୁଝେଇବି ମଧ୍ୟ। ହେଲେ ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ମୁଁ ଜେନେରାଲ୍ ଆୱାରନେସ୍ 2 ଘଣ୍ଟା ମାତ୍ର ଦେଖି ନେଇଯାଏ, କାହିଁକିନା ମୋର ଆଉ 15-20 ଦିନ ହେଲା ଏକ୍ଜାମ୍। ତାପରେ ମୁଁ ଆମ ଗ୍ରାମରେ ବୁଲି ବୁଲି ଆପଣଙ୍କୁ ସବୁକିଛି ଦେଖେଇବି। ନିଅ, ପିଠା ଦିଟା ଖାଇଦିଅ। 10ଟା ହେଲାଣି, କେତେବେଳେ ଖାଇବ ଆଉ? ଖାଉଛି, ଖାଉଛି। ହଉ, ତମ ଖାଉ ତ, ଖାଇସାରିକି ତାପରେ ପଢିବ। ମୁଁ ଯାଉଛି, କାମ ଅଛି। 10ଟା ହେଇଗଲାଣି ଏ ଭିତରେ। ତାହେଲେ ଏବେ ଯିବା ଆଉ ଦେଖିବା ମଧ୍ୟ। କିନ୍ତୁ ଏଠି କେମିତି ପଣା ଦିଆହେଇଛି ରାସ୍ତାରେ ମା ଦେବୀଙ୍କୁ। ଆସନ୍ତୁ। ହେଇ ଆସିଲେଣି କିଛି। ଆସ, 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 ଆସ। ପିଲାମାନେ ଆସିଗଲେ। ଇଏ ଆମ ଝିଅ, ଇଏ ପୁଅ। ଇଏ କହିଦିଅ, ଦାଦା ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବା କଥା। ସବସ୍କ୍ରାଇବ କରିବ, ଲାଇକ୍ କରିବ, ଗୋଟେ ବିଧା ସବସ୍କ୍ରାଇବ ଦେବ। ହଁ, ଗୋଟେ ବିଧା ଭଳିଆ ଯେମିତି ସବସ୍କ୍ରାଇବ ହେବା ଦରକାର। ହାପି ପ୍ରଥମାଷ୍ଟମୀ ଟିକେ କହିଦିଅ। ହାପି ପ୍ରଥମାଷ୍ଟମୀ। ହଉ, ମୁଁ ଯାଉଛି। ହଁ, ଏଠି ବସିଛନ୍ତି ଆମ ଘର ପଡ଼ୋଶୀ ପୂର୍ଣ୍ଣି ଭାଉଜ, ତାଙ୍କ ପାଖକୁ ଚାଲ ଯିବା। ଭାଉଜ, ଆଉ କ'ଣ କରୁଛ ଏଠି ବସି? କଣ କରିବା ଆଉ? ଭାଉଜ, ଆଉ ପ୍ରଥମାଷ୍ଟମୀରେ କ'ଣ ନୂଆ ନୂଆ ଡ୍ରେସ୍ ଅଛି କି ନାହିଁ? ହଁ, ଅଛି। ଆଉ ଭାଉଜ, ପ୍ରଥମାଷ୍ଟମୀର କ'ଣ ଅନୁଭୂତି ଆଉ କିଛି କୁହ। ଏ ପ୍ରଥମାଷ୍ଟମୀ ହେଉଛି ଆମ ଓଡ଼ିଶାର ଗୋଟେ ପର୍ବ। ପର୍ବ। ଆଉ ତେଣୁକରି ବଡ଼ ପୁଅ କି ଝିଅ ଏମାନଙ୍କୁ ପଢ଼ୁଆ କରନ୍ତି ଆଉ ପିଠାପଣା, କ୍ଷୀରି ପୁରୀ ହୁଏ। ହଉ ତାହେଲେ ଭାଉଜ, ତମେ ବସିକି ଏନ୍ଜୟ କର, ମୁଁ ଯାଉଛି। ହଁ। ହଉ। ଯାଉଛି ଭାଉଜ। ବାଏ। ହାପି ପ୍ରଥମାଷ୍ଟମୀ ଭାଉଜ। ହାପି। ମୁଁ ଆସି ଆସି ଆମ ବାଡ଼ିରେ ପହଞ୍ଚିଲେଣି, ମାନେ ମୁଗ ବାଡ଼ି। ବାପା ମୋତେ ସକାଳୁ କହିଲେଣି, ଏବେ ଯିବୁ ଟିକେ ଦେଖି ଆସିବୁ ଯାଇକି ମୁଗ ବାଡ଼ି, ଗୋରୁ ଫୋରୁ ପଶିଯାଇଥିବେ। ମୁଁ ଏବେ ଆସି 11ଟା ହେଲାଣି, ଏବେ ଆସୁଛି। ହଉ, ସେଇଠି ଯିବା ଆଉ ସେଇଠି ଆଜି ଆମେ କଥାବାର୍ତ୍ତା ହେବା ପ୍ରଥମାଷ୍ଟମୀ ବାବଦରେ। ଆସ। କାହିଁ ବାଡ଼ିରେ ଗୋଟେ ହେଲେ ଗୋରୁ ବି ନାହାନ୍ତି, ସୁରକ୍ଷିତ ତ ଅଛି। ବେଳେବେଳେ ଲକ୍ଷ୍ୟ କରିବେ, ମନକୁ ଏମିତି ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ଏଇ ଯେମିତିକି ଭାଉଜ କହିଲେ, କେବଳ ଜ୍ୟେଷ୍ଠ ସନ୍ତାନମାନଙ୍କୁ ସମ୍ମାନିତ କରାଯାଏ, ହେଲେ କାହିଁକି କରାଯାଏ? ଆପଣ ଜାଣିଥିବେ, ଏଠି ସମସ୍ତେ ସାମାଜିକ ବିଶ୍ୱାସ ଉପରେ ନିର୍ଭର କରନ୍ତି। ପୌରାଣିକ ମତ ଅନୁଯାୟୀ ଘରର ମୁଖ୍ୟ ବା ଗାର୍ଡ଼ିଆନ୍ସ, ତାଙ୍କର ଯଦି ଦେହାନ୍ତ ହୋଇଯାଏ, ତାହେଲେ ସେଇ ପରିବାରର ଭାର, ସେ ପରିବାରର ଯତ୍ନ କେବଳ ବଡ଼ମାନେ ହିଁ ନେଇପାରିବେ। ଏକ୍ଜାମ୍ପଲ୍, ପିତାମାତାଙ୍କ ମୃତ୍ୟୁ ପରେ ସେ ହିଁ ପରିବାରର ଯତ୍ନ ନେବେ। କେବଳ ବଡ଼ମାନଙ୍କ ପାଇଁ ଏଇ ପ୍ରଥମାଷ୍ଟମୀଟି ବିବେଚିତ କରାଯାଏ। ସେଇଥିପାଇଁ ବଡ଼ମାନଙ୍କୁ ଏଠି ପଢ଼ୁଆଁ ବୋଲି କୁହାଯାଏ। ଫାଇନାଲି ଆଜି ମୁଁ ଘରେ ଗଲେ ପୁରା ଝଗଡ଼ା କରିବି। କାହିଁ ପଚାରୁନାହାନ୍ତି? ଆମେ ଛୋଟ ଛୁଆ ବୋଲି ଆମେ ପିଠାପଣା ଆମର କିଛି ନାହିଁ, ଆମକୁ କେହି ସମ୍ମାନିତ କରିବେନି କ୍ଷୀରି ପିଠା ଦେଇକି, ନୂଆ ଡ୍ରେସ୍ ନାହିଁ, କିଛି ନାହିଁ। ଏଇଟା ଚିଟିଂ ନୁହେଁ? ମୁଁ ଆଜି ଯାଏ ଘରକୁ, ଆଜି ପୁରା ଝଗଡ଼ାଟା ହବ। କାହା ସାଙ୍ଗରେ କରିବି? ମୋ ବୋଉ ସାଙ୍ଗରେ କରିବି। ମୋ ବୋଉ ଯାହା କହିଲେ ବାପାଙ୍କୁ ଆଣିବେ ନୂଆ ଡ୍ରେସ୍। ଆସ, ଯେହେତୁ ଆମେ ବାଡ଼ିକି ଆସିଛନ୍ତି, ଦେଖି ନେଇଯିବା ବାଡ଼ିରେ କ'ଣ ଲଗା ହେଇଛି। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ସେଇଠି ପ୍ରଥମେ ବାଇଗଣ ଗଛ, ସେ ଦେଖୁଛନ୍ତି, ସେଇଠି ପ୍ରଥମେ ବାଇଗଣ ଗଛ ଲାଗିଥିଲା। ତାପରେ ଏଇପଟ ଯେଉଁ ବିଲ, ଏଇପଟ ବିଲରେ ଲାଗିଥିଲା ବୋଇତାଳୁ। ଏଇ ବିଲରେ ସେଇ ସେକ୍ସନରେ ସେଠି ଲାଗିଥିଲା କାକୁଡ଼ି, ସେପଟେ ଭେଣ୍ଡି, ଜହ୍ନି। ଏବେ ଇଏ ସବୁ ଲାଗିଛି କୋଳଥ, ମୁଗ ଏସବୁ ଲାଗିଛି। ସବୁ ଗଛ ମରିଗଲାଣି। ସେପଟେ ବାଇଗଣ ଗଛ ଗୁଡ଼ା ଭଲସେ ଲକ୍ଷ୍ୟ କଲେ ଜାଣିପାରିବ ଗଛ ଗୁଡ଼ା। ଠିକ୍ ସେ ଜଣାପଡ଼ୁନି, ଏବେ ଛୋଟ ଛୋଟ ଗଛ, ସେଥିପାଇଁ ଜାଣି ହେଉନି। ଦେଖୁଛନ୍ତି ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଇସବୁ ବାଇଗଣ ଗଛ। ଏଠି ଭେଣ୍ଡି ଲାଗିଥିଲା, ଏ ଭେଣ୍ଡି ଗଛ ଗୁଡ଼ାକ ବି ମରିଗଲାଣି। କିଛି ନା, ମରିଗଲାଣି ଗଛ ବି, ବୁଢ଼ା ହେଇଗଲାଣି, ମରିଯିବ। ଦେଖାଉଛି, ଗୋଟେ ବାଇଗଣ ହେଇଛି। ଏଇ ଗୋଟେ ବାଇଗଣ ଦେଖନ୍ତୁ। ବାଇଗଣ ଏଟା ପୋକ ଲାଗିଯିବ ଆଉ 2-3 ଦିନ ଭିତରେ। କିନ୍ତୁ ଏଇ ବାଇଗଣଟା ଏବେ ଖାଇଲେ ବହୁତ ଟେଷ୍ଟି ଲାଗିବ, ପୁରା ମିଠା ଲାଗିବ। ଯିବା ଏଥର। ଏଇ ଦେଖୁଛନ୍ତି ତ, ଏଇ ଆମ ଖେଳ ପଡ଼ିଆ। ଏଟା ଗୋଟେ ଏଟା ସକାଳେ ଆସି ବାଉଣ୍ଡ୍ରି କରି ଯାଇଛନ୍ତି ପିଲାମାନେ। ସେପଟ ବିଲକୁ ଯିବା କି? ଚାଲ। ପ୍ରାୟତଃ ଆମ ଏପଟର ଯେତିକି ବାସିନ୍ଦା, 90% ଲୋକ ଏଇ ନଦୀରେ ଗାଧନ୍ତି। ବହୁତ କମ୍ ଲୋକ ଟ୍ୟୁବୱେଲ୍ରେ କିମ୍ବା ଟ୍ୟାପ୍ରେ ଗାଧନ୍ତି। ଲକ୍ଷ୍ୟ କର, ଏଇ ସେଇ ନଦୀ, ରେମାଳ ନଦୀ। ମୋର ରେମାଳ ଭିଡ଼ିଓ କିଏ ଦେଖିନି, ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ଯାଇକି ଦେଖି ନେଇଯିବ, ଯେଉଁଟାକି ମୋର ଫାଷ୍ଟ ଭିଡ଼ିଓ ଥିଲା। ଆମର ଫାଷ୍ଟ ବ୍ଲଗ୍ର ଏକ୍ସପିରିଏନ୍ସ ବି କିଛି ସେୟାର କରିଥିଲି ସେଇଠି। ଯେ ଯାଇକି ଦେଖିନି, ଦେଖି ନେଇଯିବେ, ଲାଇକ୍ ବି କରିବେ। ଡର ଲାଗୁଛି, କୁଆଡ଼େ ସାପ ଫାପ ଥିବ। କେମିତି ହେଇଛି? ତଳକୁ ଉପରକୁ ଉଠି ହବ, ହେଲେ ଉପରୁ ଯେ ତଳକୁ ଖସଡ଼ି ଗଲା ଗୋଡ଼, ସିଧା ତଳେ ଗଡ଼ି ଗଡ଼ି ଯାଇକି ଏ ନଦୀର। ମୁଁ ସେଇପଟେ ଲକ୍ଷ୍ୟ କରିଥିଲି, ଏଠି ଗୋଟେ ଷଣ୍ଢଟେ ଖାଉଥିଲା ବୋଲି ନା। ତାହେଲେ ଦେଖିବା ସେ ଷଣ୍ଢଟା ଅଛି କି ନାହିଁ। ଏବେ ଅଛି ଷଣ୍ଢଟା। ଏପଟୁ ଆସୁଛନ୍ତି ମାନେ ଷଣ୍ଢଟା ତଳେ ଦେବା। ହାଇ, ଷଣ୍ଢ ଟୋଟାଲ ଯାଉନି। ପୁରା ରଣ ହୁଙ୍କାର ଦେଲା ଭଳିଆ ହେଇକି ଷଣ୍ଢଟା ରହିଛି, ଦେଖୁଛନ୍ତି ତ? ଯଦି ଏଇଠି ତଡ଼ିଲା, ଏଇଠି ଏବେ କିଏ ବଞ୍ଚେଇବାର ଚାନ୍ସ ନାହିଁ। ପୁରା ମାରିଦେବ, ଶିଙ୍ଗ ପୁରା ଫୁଟେଇଦେବ। ମୋର ତ ଯେଉଁ ଚେହେରା, ଏପଟ ସେପଟ ଫୁଟିଯିବ। 28 ସାଇଜ ପ୍ୟାଣ୍ଟ ପିନ୍ଧିଛି ମାନେ ଏପଟ ସେପଟ ଫୁଟିଯିବ। ଷଣ୍ଢ ଦେଖ କି ଅନଉଛି ପୁରା ଏକ ଲୟରେ। ଏଠୁ ପଳେଇବା, ଏଠୁ କଟିଯିବା ଭଲ। ଷଣ୍ଢ ମୋତେ ସଫା କରିଦେବ। ତୁ ବାବା ଖା, ମୁଁ ତ ସାରା ପାରିବିନି। ଖା ଖା। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ମୁଁ ସେ ଗୀତଟା ଠିକ୍ ସେ ଜାଣିନି। ହଁ, ଏ ଗୀତ କଥା ନେଇ ଗୋଟେ ମନେ ପଡ଼ିଲା, ଗୋଟେ ବଢ଼ିଆ କଥା ଆଜି ମୁଁ କହୁଛି, ଶୁଣିବ ନା? ଶୁଣିବେନି କେମିତି? ଓଡ଼ିଆ କ୍ୟାଲେଣ୍ଡରରେ 12 ମାସରେ 13ଟି ପର୍ବ ଅଛି ବୋଲି ଆପଣମାନେ ଜାଣିଛନ୍ତି। ତଥାପି ଆହୁରି ଏମିତି ଅନେକ ପର୍ବ ଅଛି, ଯାହା ଆମ ଓଡ଼ିଆ ସଂସ୍କୃତିରେ ବର୍ଷ ସାରା ପାଳନ କରାଯାଏ। ସେହିପରି ପରମ୍ପରା ହେଉଛି ଏଇ ପ୍ରଥମାଷ୍ଟମୀ, ଯାହାକି ପ୍ରତ୍ୟେକ ପରିବାରର ବଡ଼ ସନ୍ତାନମାନଙ୍କୁ ନେଇ ଏଇ ପର୍ବଟି ପାଳନ କରାଯାଏ, ନା କ'ଣ କହୁଛନ୍ତି? ପୁରା ଧାନ କେମିତି ଦେଖ ନା, ପୁରା ପାଚିଗଲାଣି। ଆଉ ଗୋଟେ ମାସ ଭିତରେ ଧାନ ସବୁ କାଟିବେ ଆଉ ମେସିନ୍ ପଶିଯିବ 15-20 ଦିନ ଭିତରେ ସଫା ପଶି। ହଁ, ଗୋଟେ ଭଲ କଥାଟା କହୁଛି। କ'ଣ କହୁଛି ନା, ଏହି ପ୍ରଥମାଷ୍ଟମୀକୁ ସୌଭାଗିନୀ ଅଷ୍ଟମୀ ବୋଲି ମଧ୍ୟ ବିବେଚନା କରାଯାଏ। ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଜାଣିଥିବେ। ଏଇ ଅଷ୍ଟମୀକୁ ସୌଭାଗିନୀ ଅଷ୍ଟମୀ ବୋଲି କୁହାଯାଏ। ଆଉ କାହିଁକି କୁହାଯାଏ ସୌଭାଗିନୀ ଅଷ୍ଟମୀ? ମୁଁ ଯେତିକି ଜାଣିଛି କହୁଛି। ଏହି ଦିନ କୃଷକମାନେ ଦେବୀ ସୌଭାଗିନୀକୁ ପିଲାମାନଙ୍କ ଆଶୀର୍ବାଦ, କେମିତି ଏଇ ଫସଲ କେମିତି ମାନେ ପ୍ରଚୁର ପରିମାଣରେ ଭଲ ଅମଳ ଦେବ, ଏଇସବୁ ଜିନିଷକୁ ପ୍ରାର୍ଥନା କରନ୍ତି। କାହାକୁ? ସୌଭାଗିନୀ ମାତାଙ୍କୁ। ସେଥିପାଇଁ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଏଇ ପ୍ରଥମାଷ୍ଟମୀ ରୁ ପୂର୍ବ ଦିନ ଦେଖିବ, ଧାନ ଫାନ କାଟିକି ସବୁ ଏମିତି ଗୋଛ କରିକିନା ସବୁ ମୁଣ୍ଡେଇକି ଆଣିକି ସେ ସବୁ ଘରେ ରଖନ୍ତି। ଲକ୍ଷ୍ୟ କରିଥିବେ, ମୁଁ ବି ଏମିତି ବହୁତ ଥର ମୁଣ୍ଡେଇକି ଆସିଛି, ଏମିତି ଧାନ ଧରିକି ଆସିକି ଏମିତି ରଖିଛି ବହୁତ ଥର ଘରେ। କେବଳ ହେଉଛି ପ୍ରଥମାଷ୍ଟମୀ ତା ପୂର୍ବରୁ ଏଇସବୁ ଜିନିଷ କରାଯାଏ। ଆପଣମାନେ ଆଣିଛନ୍ତି କି ନାହିଁ ମୋତେ କହିଲେ। ତଳୁ ଦେଖିଲେ ଦେଖନ୍ତୁ, ଏଇ ଗଛଟା କେମିତି ଦେଖାଯାଉଛି, ଦେଖୁଛନ୍ତି ତ ଗଛ? ଏବେ ଯିବା, ଘରକୁ ଯିବା। କ'ଣ କହୁଥିଲେ ବାପା ଯିମି ବୋଲି, ଝିଅ ପାଖକୁ ତାର ଚାଉଳ ସରିଯାଇଥିଲା। ଘରକୁ ଯିବା ପୂର୍ବରୁ ଗୋଟେ କୋଶ୍ଚେନ୍ ପଚାରୁଛି ମୁଁ ଆପଣଙ୍କୁ। ଏଇ ପ୍ରଥମାଷ୍ଟମୀରେ ଆମର ମୁଖ୍ୟତଃ ସ୍ୱାଦିଷ୍ଟ ପିଠା କ'ଣ କୁହନ୍ତୁ? ଏଇ କୋଶ୍ଚେନ୍ଟା କେବଳ ଖାସ୍ ଆପଣଙ୍କ ପାଇଁ। ଏତେ କ'ଣ ଭାବୁଛନ୍ତି? କୋଶ୍ଚେନ୍ ଆନ୍ସର୍ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ ତୁରନ୍ତ ତୁରନ୍ତ। ଯଦି ନ ଜାଣିଛନ୍ତି, ଆପଣ ଓଡ଼ିଶାରେ ଜନ୍ମ ହେବା କଥା ନୁହେଁ, ଆପଣଙ୍କୁ ଅନ୍ୟ ପ୍ରଦେଶରେ ଜନ୍ମ ହେବା ଦରକାର ଥିଲା। କାହିଁକିନା ଓଡ଼ିଆରେ ଯଦି ଜନ୍ମ ହେଇକି ଆମେ ରଜ ଅଷ୍ଟମୀ ବାବଦରେ ଯଦି କିଛି ନ ଜାଣିପାରିବା, ତାହେଲେ ଏସବୁ ଜିନିଷ ଗୋଟେ ଲଜ୍ଜିତ ନୁହେଁ? ଏବେ ଆସି ଘରେ ପହଞ୍ଚିଗଲି। ଏବେ ଯିବି ଆମ ଝିଅ ପାଖକୁ କ'ଣ ଚାଉଳ ଦେବା ପାଇଁ। ଦେଖୁଛନ୍ତି ନା, ମୋ ବାପା ମୋ ମାଆର କେମିତି ବେଣି ପାରୁଛନ୍ତି। ମୋ ବାପା ମୋ ମାଆର ଭାରି ବେଣି ପାରୁଛନ୍ତି। ଏମିତି ସୌଭାଗ୍ୟ ପୁଅ ଆଉ ଦେଖିବାକୁ ମିଳିବନି। ଲଞ୍ଚ କରିକି ପୁରା 2 ଘଣ୍ଟା ଶୋଇପଡ଼ିଲି। ଏବେ ଉଠୁଛି, ନା ଝିଅ ପାଖକୁ ଯାଇ ହେଲା ନା ମାର୍କେଟ ଯାଇ ହେଲା। ଦେଖିବା। ଫ୍ରେଣ୍ଡ, ଭିଡ଼ିଓରେ ବହୁତ ନଏଜ୍ ଆସୁଛି ନା? ନଏଜ୍ ଆସିବାର କାରଣ ରୁରାଲ୍ ଏରିଆରେ ଏନଭାରମେଣ୍ଟ କଣ୍ଡିସନ୍ କେମିତି କ'ଣ ଜାଣିଥିବେ। ପାଖରେ ଛୁଆ ଖେଳୁଥିବେ, କୋଳାହଳ କରୁଥିବେ, ଏଇଥିପାଇଁ ଟିକେ ନଏଜ୍ ଆସୁଛି। We don't think you're not like everyone. Actually କ'ଣ ହେଇଛି ନା, କାଲି ମୁଁ ଲେଟ୍ ନାଇଟ୍ରେ ଶୋଇଥିଲି ଆଉ ଜଲ୍ଦି ଉଠି ପଡ଼ିଲି। ଟିକେ ଭିଡ଼ିଓ ଏଡ଼ିଟିଂ କରିବାରେ ଟିକେ ଡେରି ହେଇଯାଇଥିଲା, ଯେଉଁଥିପାଇଁ ଆଜି ଦିନରେ ବହୁତ ଟାଇମ୍ ଶୋଇପଡ଼ିଲି, କୁଆଡ଼େ ବି ଯାଇପାରିଲାନି। ଫାଇନାଲି ବ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି। Thanks for watching.